अष्टम श्रेणीर समस्त भाई भौणी को शुभेच्छा। तेरे पूर्वर तो आम पढ़ी साहित्य परीक्षार अति सुंदर भाव में लिखिच प्रश्नर उत्तर आ बहुत सुंदर मार्क पाइछ। तेरे परीक्षा तो सरी जाइए, नेक्स्ट परीक्षा आम किसी अध्ययन तो करवा तेणु समस्ते पढ़ापढ़ी व्यस्त रहा आवश्यक। आज आम दरिया दखल पढ़ा जहाँकि अन्नपूर्णा महाराणा लिखि जाइछन्ति। अति सुंदर भाव से लिखिछन्ति दरिया दखल। तेरे अन्नपूर्णा महाराणा 1917 जन्मग्रहण करथिले बाखराबाद कटक ठारे। पिता थे गोपबंधु चौधरी एवं माता थे रमादेवी चौधरी। एबे देख गांधीजी संत विनोबा प्रभृति भारतीय कन्या चिंता नायकर केतेक अमूल्य ग्रंथ से ओडिया रे अनुवाद मध्य करि जाइछन्ति। गीता प्रवचन, तरुणी कन्याक प्रति, भगवत धर्मसार एवं शिक्षा तत्व प्रभृति तांकर केतोटी जनप्रिय रचना। एही रचनाटी लेखिकांक आत्मजीवनी अमृत अनुभव संगृहित बोली कह जाइछे। ताले जो दरिया दखल बोले आम कहूँ यही रचनाटी लेखकर आत्मजीवनी जो अमृत अनुभव आज संगृहित होइछे। स्वाधीनता आंदोलन समय दांडी लवण सत्याग्रह संबंधी एठारे वर्णना करा जाइछे। महात्मा गांधी नेतृत्व अनन्यता यही रचना उद्भासित हो पारिछे। तेबे गांधीजी किपरि भाव में प्रवर्ताउछन्ति, देशवासी को किपरि उत्साहित करुछन्ति एवं केउ कार्य कले सुगम पथरे अग्रसर हो पारिबा ताकु मध्य सूचना दे पारुछन्ति। आज आम दरिया दखल पढ़िबा। दांडी रे गांधीजी लवण आईन अमान्य कर सारिबा परे चारिआडे लवण आईन अमान्य करने को निर्देश दे पारिथिले। तेबे प्रथमतः कहवाक गले लुण मारिया इंग्रेज माने देउनथिले बा विदेशी माने देउनथिले आम मानक अधिक अधिक हैरान करुथिले। तेणु गांधीजी दांडी ठारे कौन कले ना लवण आईन अमान्य कर सारिबा परे लोक मानक निर्देश देते आईन अमान्य आंदोलन करने। तेरे दांडी ठारो 4 माइल दूर में कन्या 8 नामक स्थान 4 माइल दूर ताले दांडी ठारो केते 4 माइल दूर कौन अच्छे 8 नामक स्थान दांडी ठारो 4 माइल दूर ये 8 ना दांडी ठारो 4 माइल दूर 4 माइल दूर दांडी ठारो 4 माइल दूर 8 नामक स्थान महात्मा गांधी कौन कले ना केतेक सत्याग्रही
ଲୁଣ ମାରିବାକୁ ଗଲେ। ତାହେଲେ ଆମେ ଜାଣିଲେ ଯେ ଦାଣ୍ଡିଠାରୁ 4 ମାଇଲ ଦୂରରେ ଆଟ ନାମକ ଏକ ସ୍ଥାନରେ କେତେକ ସତ୍ୟାଗ୍ରହୀ କ'ଣ କଲେ ନା ଲୁଣ ମାରିବା ପାଇଁ ଚାଲି ଯାଇଛନ୍ତି। ସେମାନଙ୍କୁ ଲୁଣ ମାରିବାକୁ ଆରମ୍ଭ କରିବାରୁ ଯେତେବେଳେ ଏମାନେ କ'ଣ ଲୁଣ ମାରିବା ପାଇଁ ଚାଲି ଯାଇଛନ୍ତି ସେତେବେଳେ ପୋଲିସ ସେମାନଙ୍କ ଠାରୁ କ'ଣ ଲୁଣ ମାଟି କ'ଣ କଲେ ଛଡ଼ାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏମାନେ ତ ଲୁଣ ମାଟି ଛାଡ଼ିବାର ନାହିଁ। ଜୀବନ ଯାଉ, ଯେମିତି ଜୀବନ ଚାଲି ଯାଉଛି ଯାଅ, କିନ୍ତୁ ଦେଶର ମାନ ସମ୍ମାନ ରକ୍ଷା ତ କରିପାରିବେ। ଯାନ ଯାଅ କହିବ ନା। ତେଣୁ ଏମାନେ ଦେଖୁଛୁ କ'ଣ ନା ଏମାନେ ମଧ୍ୟ ସେଥିରୁ ହଟିବାର ନାହିଁ। ତେଣୁ ଲୁଣ ମାଟି ଛଡ଼େଇବାକୁ ଯେତେ ଚେଷ୍ଟା କଲେ ସତ୍ୟାଗ୍ରହୀ ଲୁଣ ମାଟି କ'ଣ କଲେ ସମସ୍ତେ ମୁଠେଇ ଧରିବାରୁ ପୋଲିସ ତାଙ୍କ ସହିତ କ'ଣ କଲେ ନା ଖେଲା ବେଲା ହେଲେ, ଦୋସ୍ତାଦସ୍ତି ହେଇଗଲେ। ପୋଲିସ ମାନେ ତାଙ୍କର ହାତକୁ ମଧ୍ୟ ମୋଡ଼ିଦେଲେ। ଫଳରେ ଜଣଙ୍କର କନା ମଣିବନ୍ଧ କ'ଣ ହେଇଯାଇଛି ନା ଜଖମ ହେଇଗଲା ଏବଂ ସାମାନ୍ୟ ରକ୍ତପାତ ହେଇଯାଇଛି ସତ, କିନ୍ତୁ ସେମାନେ ଲୁଣ ମାଟିକୁ ଛାଡ଼ିଲେ ନାହିଁ। ନିଜର ମାତୃଭୂମିର ମାନ ସମ୍ମାନ ଗୌରବକୁ ରକ୍ଷା କରିବା ପାଇଁ, ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଏହି ଲୁଣ ମାଟିକୁ ମଧ୍ୟ ଛାଡ଼ିଲେ ନାହିଁ। ଯେଉଁ ଗ୍ରାମବାସୀମାନେ ଯେତେବେଳେ ଧସ୍ତାଧସ୍ତି ଚାଲିଛି, ଯେତେବେଳେ କ'ଣ ଠେଲାଠେଲି ଚାଲିছে, ସେହି ସମୟରେ ଗ୍ରାମବାସୀ ଲୋକମାନେ ଅର୍ଥାତ୍ ଯେଉଁମାନେ ଆଟ ନାମକ ସ୍ଥାନରେ ଲୁଣ ମାରୁଥିଲେ ଗ୍ରାମବାସୀମାନେ ସେଠାକୁ ଦେଖିବା ପାଇଁ ଯାଇଥିଲେ। ଏହି ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ କେଉଁମାନେ ଗ୍ରାମବାସୀମାନେ। ହଠାତ୍ ସମୁଦ୍ର ପାନ୍ତାରେ ଲୁଣ ମାଟି ସାଉଁଡ଼ିବା ଆରମ୍ଭ କରିଦେଲେ। ଆରେ ସମୁଦ୍ର ପାନ୍ତାରେ ଅର୍ଥାତ୍ ପାନ୍ତାରେର ଅର୍ଥାତ୍ କ'ଣ ଯେ ଗଛଲତାହୀନ ପ୍ରଶସ୍ତ ଭୂମି ବା ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ ବୋଲି ଆମେ ଯାହାକୁ ନାମିତ କରୁଛୁ, ସେହି ସ୍ଥାନରେ ଅର୍ଥାତ୍ ଗଛଲତାହୀନ ପ୍ରଶସ୍ତ ଯେଉଁ ଭୂମି ସେଇଠି ଲୁଣ ମାଟି ସାଉଁଟିବା ପାଇଁ ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଛୋଟ ଛୋଟ କୁନି କୁନି ଯେଉଁ ଛୁଆମାନଙ୍କୁ ମା ମାନେ କାଖରେ ଧରି ସେଇ ଆଟ ନାମକ ସ୍ଥାନକୁ ଦେଖିବା ପାଇଁ ଚାଲି ଯାଇଥିଲେ। ଆଉ କାଖରେ ମଧ୍ୟ କୁନି କୁନି ଛୁଆମାନଙ୍କୁ ଧରିଛନ୍ତି। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ଯେତେବେଳେ ସଂଗ୍ରହ କରିବା ପାଇଁ ଆରମ୍ଭ କରିଦେଲେ, ଦେଖିଦେଲେ ପୋଲିସ ନିଶ୍ଚେଷ୍ଟ ହୋଇଗଲା। ତାର ବୁଦ୍ଧିଗଣା ହେଇଗଲା। ଆରେ ଯେଉଁମାନେ ଦେଖିବା ହାରିମାନେ ଯାଇଛନ୍ତି ସେଠି ସେମାନେ କ'ଣ କଲା ନା ଅଧିକରୁ ଅଧିକ ଲୋକମାନଙ୍କୁ ଦେଖି ସେମାନେ ବ୍ୟତିବ୍ୟସ୍ତ ହେଇଗଲେ। ଭାବିଥିଲେ ଯେ ଏମାନେ ମଧ୍ୟ ଲୁଣ ମାଟି କ'ଣ ସଂଗ୍ରହ କରିବେ ନାହିଁ, ଖାଲି ଦେଖୁଥିବେ। କିନ୍ତୁ ନିଜର ଦେଶର ଗୌରବକୁ ବଞ୍ଚାଇ ରଖିବା ପାଇଁ ଇଏ କାଖରେ ଧରିଥିବା କୁନି କୁନି ଛୁଆମାନଙ୍କୁ ମଧ୍ୟ ସେହି ଲୁଣ ମାଟି ସଂଗ୍ରହ କରିବାରେ ସାମିଲ କରିଦେଲେ। ଆରେ ମା ମାନେ କାଖରେ ଛୁଆକୁ ଧରିଛନ୍ତି, ଛୁଆ କ'ଣ କରିছে ସେହି ଲୁଣ ମାଟିକୁ ସେ ଶାନ୍ତି ଧରିବା ପାଇଁ ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲା। ତାହେଲେ ଏସବୁ ଘଟଣା କ'ଣ ନା ଦେଖିଦେଲେ ପରେ ସେଦିନ ଦେଖ ସୋମବାର ଥିଲା, ଯେଉଁଦିନ ଆଟ ନାମକ ସ୍ଥାନରେ କ'ଣ ନା ଯେଉଁ କଲେ ଲବଣ କଲେ ସେଇଦିନ ଥିଲା କ'ଣ ସୋମବାର। ପରୀକ୍ଷାରେ ଆସେ ସୋମବାର ଥିଲା। ଏଇ ଯେଉଁ ସୋମବାର ବୋଲି ଆମେ କହୁଛେ ସେହି ସୋମବାର ତାଙ୍କର ଥିଲା। ଗାନ୍ଧୀଜୀ ସୋମବାର ଦିନ ମୌନ ବ୍ରତ କରନ୍ତି, କାହାରି ସହିତ କଥୋପକଥନ କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ଯେମିତି ସମାଜ ଖାଲି କତର ହେଉଥିବା, ସମାଜ କଲେ ଅଯଥାରେ ଗପୁଥିବା, ଅଯଥାରେ କଥା କହୁଥିବା, କିନ୍ତୁ ଆମମାନଙ୍କ ଏନର୍ଜି କେତେ ନଷ୍ଟ ହୁଏ କେବଳ ସେ କହିବା ଲୋକ ହିଁ ଜାଣିଥାଏ। ତେବେ ସେ ଯେଉଁ ମୌନ ବ୍ରତ କରୁଥିଲେ
ପାଳନ କରୁଥିଲେ ସେ କାହାରି ସହିତ କନା କିଛି କଥାବାର୍ତ୍ତା ହେଲେ ନାହିଁ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ଓ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ କନା ଆର୍ଟକୁ ପଠାଇଲେ। ତାହେଲେ ଯିଏକି ଆମେ ଦେଖୁଛୁ ଶ୍ରୀମତୀ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଯିଏ ଥିଲେ ଆବାସ ତୟାବଜୀଙ୍କୁ ଆଜି ମହାତ୍ମା ଗାନ୍ଧୀ କ'ଣ କଲେ ନା ସେହି 8 ନମ୍ବର ସ୍ଥାନକୁ ପଠାଇଦେଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ ଲେଖିଲେ। ସେ ପତ୍ରିକାଟିର ନାମ ଥିଲା କ'ଣ ୟଙ୍ଗ ଇଣ୍ଡିଆ। ତାହେଲେ ସେ ପତ୍ରିକାର ନାମ ଥିଲା କ'ଣ ୟଙ୍ଗ ଇଣ୍ଡିଆ। ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ କ'ଣ କଲେ ନା ଲେଖିଲେ। ତାହେଲେ ୟଙ୍ଗ ଯୋଉ ଇଣ୍ଡିଆ ବୋଲି କହୁଛୁ ୟଙ୍ଗ ଯୋଉ ଇଣ୍ଡିଆ এই ପତ୍ରିକାରେ ମହାତ୍ମା ଗାନ୍ଧୀ ଲେଖିଲେ କ'ଣ ଯେ ଲୁଣ ହେଉଛି ରାଷ୍ଟ୍ରର ସମ୍ମାନର ଗୋଟାଏ ପ୍ରତୀକ। ଆରେ ପ୍ରତୀକ କହିଲେ ନିଦର୍ଶନ ବା ଗୋଟିଏ କ'ଣ ଚିହ୍ନ ବୋଲି ଆମେ ନାମିତ କରିପାରୁ ଅଛି। ତାହେଲେ କେହି ଯଦି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼ାଇ ନ ନେବା যায় ସେ ଲୁଣ କାହାରିକୁ ଦିଆଯିବ ନାହିଁ, କାହାରିକୁ ଦେବା ଉଚିତ ମଧ୍ୟ ନୁହେଁ। ଆରେ ଜଣେ ମୋ ହାତରେ ଧରିଛି ଜଣେ ଜବରଦସ୍ତ ଯଦି এই ଲୁଣ ମାଟିକୁ ଛଡ଼ାଇ ନିଏ ତେବେ କେବେ ହେଲେ ଆମେ ତାକୁ ଦେବା ନାହିଁ। ବରଂ ହାତ ଭାଙ୍ଗି ଯାଉ ଏ ମାତୃଭୂମିର ସମ୍ମାନକୁ ରକ୍ଷା କରିବା ପାଇଁ ଆମମାନଙ୍କର ହାତ ଭାଙ୍ଗି ଯାଉ ନଷ୍ଟ ହେଇଯାଉ ହେଲେ ମଧ୍ୟ ଆମେ ଛାଡ଼ିବା ନାହିଁ। 8ରେ ଲବଣ ଆଇନ ଅମାନ୍ୟ କାରିଗରକୁ କହିଲେ ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିছে ତାକୁ ନିଜ ଛାତିରେ ଚାପି ଧର। ନିଜର ଛାତିରେ କ'ଣ କର ନା ଚାପି ଧର। ସମସ୍ତେ ଚାପି ରଖିଲେ। ପୂର୍ଣ୍ଣ ଅଧିକାର ଆପଣମାନଙ୍କର ରହିଛି, ଆମମାନଙ୍କର ସମସ୍ତଙ୍କର ପୂର୍ଣ୍ଣ ଅଧିକାର ରହିଛି। ଆଜି ଗୋଟେ ଶିଶୁ ଜନ୍ମ ଯଦି ଲାଭ କରେ ତାର ମଧ୍ୟ ଯେତିକି ଅଧିକାର ରହିଛି, ବଡ଼ ହେଇଛି ଶିଶୁଟି ଦୌଡ଼ି ବୁଲୁଛେ ତାର ମଧ୍ୟ ସେତିକି ଅଧିକାର ରହିଛି। ତେଣୁ ଆମମାନଙ୍କର ସମସ୍ତଙ୍କର ଲୁଣ ମାଟିର ଅଧିକାର ଅଛି। ଆମେମାନେ ସମସ୍ତେ କ'ଣ କରିବା ଆପଣାର ଛାତିରେ ଧରିବା। ଏହା ହିଂସା ନୁହେଁ। ତାହେଲେ ଆମେ ତ ଜାଣିଛେ ହିଂସା ପ୍ରଣତି ତରବାରୀ ପ୍ରକୃତ ଜୟ ନୁହେଁ। ଆରେ ହିଂସା ପ୍ରଣତି ତରବାରୀ ପ୍ରକୃତ ଜୟ ନୁହେଁ। କାରଣ ଆରେ ମୁଁ ସିନା ତାଠୁ ଜବରଦସ୍ତ ଛଡ଼େଇ ନେଇ ଆସିଲି କିନ୍ତୁ ମୁଁ ତା ହୃଦୟକୁ ଚିହ୍ନି ପାରିଲି କି? କେବେ ନୁହଁ। ଯେଉଁ ଲୁଣ ସଂଗ୍ରହ କରେ ତାକୁ ଆମ୍ଭେମାନେ କ'ଣ କରିବାରେ ଆମେ ଅତି ଆଦରରେ ଅତି ଯତ୍ନ ସହକାରେ ଆମମାନଙ୍କର ଲୁଣ ମାଟିକୁ ଆମେମାନେ ସଂଗ୍ରହ କରିବା। ଇଏ ଗୋଟେ ହିଂସା ନୁହଁ। ତାହେଲେ ନିଜ ଦେହର ରକ୍ତ ପରି ଏ ଲୁଣ ହେଉଛି ଆମର ଅତ୍ୟନ୍ତ ପ୍ରିୟ ଅତି ଆପଣାର। ଆଇ ଆମେମାନେ ଦେଖ ତରକାରୀ କରୁଛେ ଯଦି ସେଥିରେ ଟିକେ ଲୁଣ ଯଦି ନ ପଡ଼େ ତାହେଲେ ତା କ'ଣ ସୁସ୍ୱାଦୁ ଆସେ? କେବେ ହେଲେ ସୁସ୍ୱାଦୁ ଆସିବ ନାହିଁ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ଏ ହୃଦୟର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଯିବ ବୋଲି ଆଶା ରହିଛି। ତାହେଲେ ପୁଲିସର କନା ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମରେ କ'ଣ କଲେ? ନିଜ କାମରେ ଲାଗି ପଡ଼ିଲେ। ନିଜ କାମ ନିଜେ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ ଉଚିତ। ଏଥିରେ ନିଜ ନିଜ କର୍ତ୍ତବ୍ୟରୁ କେବେ ହେଲେ କେହି ଅବହେଳା କରିବା ଉଚିତ ନୁହଁ। ପୁଣି ଆସିଲା ଦେଖ ଯେ ଏପ୍ରିଲ 9 ତାରିଖରେ ଗାନ୍ଧୀଜୀ କ'ଣ କଲେ ନା ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ। ଆରେ ଏହି ମର୍ମରେ କଲେ ଅଭିପ୍ରାୟ ବା ଉଦ୍ଦେଶ୍ୟରେ এই ଲୁଣ ମାରିବା ଉଦ୍ଦେଶ୍ୟରେ ବାର୍ତ୍ତା କହିଲେ କ'ଣ ଖବର ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି। ଆରେ ମହାତ୍ମା ଗାନ୍ଧୀଙ୍କୁ ରାତି ଅଧରେ ଯେତେବେଳେ କ'ଣ ଏପ୍ରିଲ 9 ତାରିଖ ଦିନ ରାତିରେ ତାଙ୍କୁ ଯେତେବେଳେ ଖବର ମିଳିଯାଇଛି ଆସିছে ସେଥିରୁ ସେ ଜାଣିପାରିଲେ ଲୋକେ ତାଙ୍କ ଆଡ଼କୁ ତାଙ୍କର କଥାକୁ ଆଜି ହୃଦୟଙ୍ଗମ କରିପାରିଛନ୍ତି, ଜାଣିପାରିଛନ୍ତି। ଗୁଜରାଟର ସମୁଦାୟ ଜନତା ଗୋଟାଏ ବିଶାଳ
ଅଟେ। ଏମାନେ କ'ଣ କଲେ ନା ପଶି ଉଛଳେ ଯେପରି ସମୁଦ୍ର ପରେ ଉଛୁଳି ପଡ଼ିବାର ପ୍ରବଳ ହେଉଛି, ଅର୍ଥାତ୍ ଯେତେବେଳେ କ'ଣ କରେ ନା ନଈରେ ଅଧିକରୁ ଅଧିକ ପାଣି ଆସେ, କୂଳକୁ ଲଙ୍ଘନ କରି ଚାଲିଯାଏ। ଠିକ୍ ସେହିପରି ଆଜି ଜନତାମାନେ ମଧ୍ୟ ସେହି କୂଳକୁ ଏ ଲୁଣ ମାରିବାର କୂଳକୁ ଲଙ୍ଘନ କରି ଆଗେଇ ଚାଲି ଯାଇଛନ୍ତି। ଆଟ ଭୀମ ରଡ଼ିରେ କୋନା ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ କୋନା ଲୁଣିମାନଙ୍କୁ ଏହି ଲୁଣ ମାରିବା ପାଇଁ ଉଦ୍ଦେଶ୍ୟରେ ନିଜ ନିଜ ଆଖିରେ କ'ଣ କଲେ ଦେଖିଛନ୍ତି, ନିଜ ଆଖି ମଧ୍ୟରେ ତାଙ୍କୁ ଲକ୍ଷ୍ୟ କରିଛନ୍ତି, ନିଜ ଆଖିରେ ତାଙ୍କୁ ଦେଖିଛନ୍ତି। ତାହେଲେ ଏଇଟା କିଛି ବଦମାସି ନୁହଁ ବା ବଦମାସର ଗୁଣ ନୁହଁ, ନିଜର ହକ୍ କେବେ ଛାଡ଼ିବା ପାଇଁ ପଛାଅ ନୁହଁ। ତେଣୁ ତ କୁହାଯାଇଛି ପଛଘୁଞ୍ଚା ନୁହେଁ ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କେ। ଆରେ କା ପୁରୁଷ ଭୀରୁ ପୁରୁଷ ପରି ଯଦି ଆମେ ପଛଘୁଞ୍ଚା ଦେବା ତେବେ ଏ ମାନବର ଲକ୍ଷ୍ୟ ନୁହଁ, ମାନବର କର୍ତ୍ତବ୍ୟ ନୁହଁ। ଆରେ ମାନବ ତ ଦିନେ ଜନ୍ମିଛି ଦିନେ ମୃତ୍ୟୁବରଣ କରିବ। ବଙ୍ଗାଳୀ ଯେମିତି କହେ ନା ଆସିଛୁ ଏକା ଯାବେ ଏକା କେବଳ ମାତ୍ର ପଥରେ ଦେଖା, ଆମେ ଆସିଛୁ ଯେମିତି ସେମିତି ଚାଲିଯିବା। ଆସିଛୁ ଲଙ୍ଗଳା କହି ଯିବୁ ଶୂନ୍ୟ ଦେହୀରେ। ଠିକ୍ ସେହିପରି ଆମେମାନେ ଆମମାନଙ୍କର ଗନ୍ତବ୍ୟରେ ଅଗ୍ରସର ହେବା, ନିଜର କର୍ତ୍ତବ୍ୟକୁ କେବେ ହେଲେ ଭୁଲିବା ନାହିଁ। ତେଣୁ ଆଜି ଲୁଣ ମାଟିକୁ ସାଉଁଟିବା ପାଇଁ ମଧ୍ୟ ସମସ୍ତେ ଆଗ୍ରହର ସହିତ ଆଗେଇ ଚାଲିଛନ୍ତି। ଭୀମ ରୋଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଗୁଣା ଲୁଣ ମାରିବା ଉଦ୍ଦେଶ୍ୟ ଏ ଦୃଶ୍ୟକୁ ସେ କ'ଣ କରିଛନ୍ତି ନା ନିଜ ଆଖି ଆଗରେ ଦେଖିଛନ୍ତି। ତାହେଲେ ସେଠାରେ ହିଂସାର କୌଣସି ଲକ୍ଷଣ ମଧ୍ୟ ତାଙ୍କ ଆଗରେ ନଥିଲା। ସେମାନେ ସମ୍ପୂର୍ଣ୍ଣ ଭାବରେ ଗୁଣା ଶାନ୍ତ ଆଉ ଅହିଂସା। ଆମେ କହୁଛୁ ଅହିଂସାର ଅର୍ଥ ଯାହା କ'ଣ କଲା ନାହିଁ ହିଂସା ନୁହେଁ, ଅତି ଶାନ୍ତିରେ ଯୋଉଟା ଆମେ କରିପାରୁଛୁ ତାହାକୁ ହିଁ କୁହାଯାଏ ଅହିଂସା। ତାହେଲେ ସରକାରୀ ହାକିମ ମାନେ ହେ ସୀମାକନା ଅତିକ୍ରମ କରି ଚାଲି ଯାଇଥିଲେ। ଏ ଭାରତୀୟ ମାନଙ୍କୁ ଦେଖି ସେମାନେ ସହିପାରୁନଥିଲେ। ତଥାପି ଲୋକମାନେ ସେଥିରୁ କନା ଘାବରା ହେଇନଥିଲେ, ବିଚଳିତ ହେଇନଥିଲେ ବା ଭୀତଗ୍ରସ୍ତ ହେଇନଥିଲେ ବା ଭୟଭୀତ ହେଇନଥିଲେ। ନିଜର କର୍ତ୍ତବ୍ୟ ପଥରେ ସେମାନେ ଅଗ୍ରସର ଜାରି ରଖିଥିଲେ, ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। ସେଥିରୁ ସେମାନେ କେବେ ବଞ୍ଚିତ ହେଇପାରୁନଥିଲେ। ତେବେ ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଯଦି ନ ହୁଏ ତାହେଲେ ତ କିଛି ନାହିଁ ହେବ। ତେବେ ଆମେ ଦେଖୁଛୁ ଗୁଜରାଟରେ ପରୀକ୍ଷିତ ଲୋକପ୍ରିୟ। ତାହେଲେ ଗୁଜରାଟରେ କନା ପରୀକ୍ଷିତ ଯେଉଁ ଲୋକପ୍ରିୟ ଲୋକ ସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଉଥିଲା, କିନ୍ତୁ ଆତଙ୍କିତ ନ ହୋଇ ଆଜି ସମ୍ପୂର୍ଣ୍ଣ ହିଂସ୍ର ହୋଇପାରିଛନ୍ତି। ସେମାନଙ୍କୁ ଖାତିର ନ କରି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ କନା ଯୋଗଦାନ ମଧ୍ୟ କରିପାରିଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିଲା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ। ଆମେମାନେ ଯଦି ଏହିପରି ନିଜ ନିଜ କର୍ତ୍ତବ୍ୟରେ ନିଜ ନିଜ କାର୍ଯ୍ୟରେ ଯଦି ଅଗ୍ରସର ହେବା, ପଛଘୁଞ୍ଚା ନ ଦେବା ତେବେ ନିଶ୍ଚିତ ଭାବରେ ଆମେମାନେ ଆମର ନିଜର ସ୍ୱରାଜ୍ୟ ପାଇପାରିବା। ତାହେଲେ ବିଶ୍ୱକୁ ଭାରତର ତାର ଗୌରବଶାଳୀ ଅତୀତର କନା ଉପଯୁକ୍ତ ପଦାର୍ଥ ପାଠ ଦେଇପାରିବ। ତାହେଲେ ଆମମାନଙ୍କର ଯେଉଁଟା ଉପଯୁକ୍ତ ତାହା ଆମେମାନେ ଲକ୍ଷ୍ୟ କରିପାରିବା, ତାହା ଆମେ କନା ଜାଣିପାରିବା। ତାହେଲେ ଆଜି ଏତିକିରେ ରହୁଛି। ଯଦି କିଛି ଅସୁବିଧା ହୁଏ ମୋତେ ପଚାରି ବୁଝି ନେବ। ୟା ପରେ ମୁଁ କେତେ ଏତିକ ଭିଡ଼ିଓ ଦେଉଛି ତାକୁ ଖାତାରେ କରିବ। କେଉଁ ସ୍ଥାନରେ ଗାନ୍ଧୀଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ିରେ ଥିଲେ? ଲୁଣମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଦେଖଣା ଭାଇମାନେ
लोके किपरि थिले तेबे एचडब्ल्यू दिल्ली आज पाई इतिकिरे जदि किसी असुविधा हुए ताले मते पचारि नब बुझी न पाले पचारि नब रहिले।